ବର୍ଷ ପରେ ବର୍ଷ ବିତୁଛି, ତଥାପି ସରୁନି ବ୍ରିଜ ନିର୍ମାଣ କାମ। କେଉଁଠି 5 ବର୍ଷ ତ ଆଉ କେଉଁଠି ବିତିଲାଣି 20 ବର୍ଷ। ଗଡୁଛି ଦିନ, କଲବଲ ହେଉଛନ୍ତି ଲୋକେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କାଳିଗିରି ନାଳରେ ନିର୍ମାଣାଧୀନ ବ୍ରିଜ ନ ସରିବାରୁ ଜନ ଅସନ୍ତୋଷ ତେଜିଛି। ସେପଟେ ନିଆଳିରେ କାଠଯୋଡ଼ିର ଶାଖା କନ୍ଦଳ ନଦୀର ବିଳାସୁଣୀଠାରେ ବ୍ରିଜ ନିର୍ମାଣ 20 ବର୍ଷ ହେବ ସରିବାର ନାଁ ଧରୁନି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସରିଗଲା ଅବଧି, କିନ୍ତୁ ଶେଷ ହେଲାନି ବ୍ରିଜ ନିର୍ମାଣ କାମ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି କାମ ସରୁନି। 2019ରୁ ପୋଲ ନିର୍ମାଣ ଆରମ୍ଭ ହୋଇଥିଲା। ଡେଡଲାଇନ୍ ଥିଲା 2023। ଏହାରି ଭିତରେ 5 ବର୍ଷ ବିତିଗଲାଣି, ତଥାପି କାମ ସାରି ପାରିଲେନି ଠିକା ସଂସ୍ଥା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର କାଳିଗିରି ସେତୁର ମନ୍ଥର କାମକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଚରମ ହେଲାଣି। ବର୍ଷା ଦିନ ଆସିଲେ ଆପ୍ରୋଚ୍ ରୋଡରେ ଲହଡ଼ି ଭାଙ୍ଗୁଛି ପାଣି, ଅନ୍ୟ ଦିନେ ଧୂଳି ଧୂଆଁ। ଖାଲଖମା ରାସ୍ତାରେ ଯାଆସରେ ନୟାନ୍ତ ହେଲେଣି ଅଞ୍ଚଳବାସୀ। ଏଠି ସରକାର କି ଭଳିଆ ଟେଣ୍ଡରକୁ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଗୋଟେ ଦେଖା ନାହିଁ। 4 ବର୍ଷ ଲାଗିଲାଣି, ଆହୁରି 4 ବର୍ଷ କି 5 ବର୍ଷ ଲାଗିବ, ସେ ବି ଜାଣିଥିବେ। ବର୍ତ୍ତମାନ ଏଇଟା ଆମର ହଜାର ହଜାର ହେକ୍ଟର ଧାନ ଚାଷ ଲସ୍ ହଉଛି ଲୋକଙ୍କର। ଏଠି ହଜାର ହଜାର ଲୋକଙ୍କୁ ଯିବା ଆସିବା, ଗମନାଗମନ ବହୁତ ଅସୁବିଧା ହଉଛି, ବହୁତ ଅସୁବିଧା ହଉଛି। ଆମେ ଚେତାବନୀ ମଧ୍ୟ ଦଉଛୁ, ଯଦି ବ୍ରିଜ କାମ ବହୁତ ଜଲ୍ଦି ସମ୍ପୂର୍ଣ୍ଣ ନ ହୁଏ, ତାହେଲେ ସମସ୍ତେ ନିଶ୍ଚିତ ରୂପେ ରାଜରାସ୍ତାରେ ଠିଆ ହେବେ। ଏହି ରାସ୍ତାରେ ଭୁବନେଶ୍ୱରରୁ ପ୍ରତିଦିନ ପଶ୍ଚିମ ଓଡ଼ିଶାକୁ ଶହ ଶହ ଗାଡ଼ି ମୋଟର ଯାଆସ କରୁଛି। ସେହିପରି ଏହା ଉପରେ ବାଘମାରୀ, ଭାପୁର, କଣ୍ଟିଲ ଅଞ୍ଚଳର ବହୁ ଗାଁର ଲୋକ ନିର୍ଭରଶୀଳ। ଏପଟେ କାଳିଗିରି ବ୍ରିଜ ପୂର୍ତ୍ତ ବିଭାଗର ଅଧିକାରୀ ବିଳମ୍ବକୁ ସ୍ୱୀକାର କରିଥିବା ବେଳେ ଏହି ବର୍ଷ ସୁଦ୍ଧା କାମ ସରିବ ବୋଲି କହିଛନ୍ତି। ସେଟା ଆପଣଙ୍କର ଟିକେ ଲେଟ୍ ହେଇଛି, କାହିଁକି ନା ଆପଣଙ୍କର ଯୋଉ ସେମ୍ ଆଲାଇନମେଣ୍ଟ ଉପରେ ହେଲା, ଯୋଉଠି ବ୍ରିଜ ଥିଲା ସେଇ ବ୍ରିଜ ଉପରେ ହିଁ ହେଲା। ଆଉ ତାର ଡିଜାଇନ ପ୍ଲାନ ପାଇବାରେ ଟିକେ ଡେରି ହେଲା। ଯାହା ହେଇଛି ବି ଆପଣ ଏବେ କାମ ବହୁତ ଜୋରସୋରରେ ଚାଲିଛି। ଆପଣ ହାର୍ଡଲି ଡିସେମ୍ବର ଭିତରେ କମ୍ପ୍ଲିଟ ହେଇଯିବ। ତେବେ ବ୍ରିଜ ନିର୍ମାଣ ଶୀଘ୍ର ନ ସାରିଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଲୋକ ଚେତାଇ ଦେଇଛନ୍ତି। ଖଣ୍ଡପଡ଼ାରୁ ରାକେଶ ଚନ୍ଦ୍ର ପାଢ଼ୀ ଓ ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି। ବର୍ଷ ପରେ ବର୍ଷ ବିତୁଛି, ତଥାପି ସରୁନି ବ୍ରିଜ ନିର୍ମାଣ କାମ। କେଉଁଠି 5 ବର୍ଷ ତ ଆଉ କେଉଁଠି ବିତିଲାଣି 20 ବର୍ଷ। ଗଡୁଛି ଦିନ, କଲବଲ ହେଉଛନ୍ତି ଲୋକେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କାଳିଗିରି ନାଳରେ ନିର୍ମାଣାଧୀନ ବ୍ରିଜ ନ ସରିବାରୁ ଜନ ଅସନ୍ତୋଷ ତେଜିଛି। ସେପଟେ ନିଆଳିରେ କାଠଯୋଡ଼ିର ଶାଖା କନ୍ଦଳ ନଦୀର ବିଳାସୁଣୀଠାରେ ବ୍ରିଜ ନିର୍ମାଣ 20 ବର୍ଷ ହେବ ସରିବାର ନାଁ ଧରୁନି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସରିଗଲା ଅବଧି, କିନ୍ତୁ ଶେଷ ହେଲାନି ବ୍ରିଜ ନିର୍ମାଣ କାମ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି କାମ ସରୁନି। 2019ରୁ ପୋଲ ନିର୍ମାଣ ଆରମ୍ଭ ହୋଇଥିଲା। ଡେଡଲାଇନ୍ ଥିଲା 2023। ଏହାରି ଭିତରେ 5 ବର୍ଷ ବିତିଗଲାଣି, ତଥାପି କାମ ସାରି ପାରିଲେନି ଠିକା ସଂସ୍ଥା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର କାଳିଗିରି ସେତୁର ମନ୍ଥର କାମକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଚରମ ହେଲାଣି। ବର୍ଷା ଦିନ ଆସିଲେ ଆପ୍ରୋଚ୍ ରୋଡରେ ଲହଡ଼ି ଭାଙ୍ଗୁଛି ପାଣି, ଅନ୍ୟ ଦିନେ ଧୂଳି ଧୂଆଁ। ଖାଲଖମା ରାସ୍ତାରେ ଯାଆସରେ ନୟାନ୍ତ ହେଲେଣି ଅଞ୍ଚଳବାସୀ। ଏଠି ସରକାର କି ଭଳିଆ ଟେଣ୍ଡରକୁ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଗୋଟେ ଦେଖା ନାହିଁ। 4 ବର୍ଷ ଲାଗିଲାଣି, ଆହୁରି 4 ବର୍ଷ କି 5 ବର୍ଷ ଲାଗିବ, ସେ ବି ଜାଣିଥିବେ। ବର୍ତ୍ତମାନ ଏଇଟା ଆମର ହଜାର ହଜାର ହେକ୍ଟର ଧାନ ଚାଷ ଲସ୍ ହଉଛି ଲୋକଙ୍କର। ଏଠି ହଜାର ହଜାର ଲୋକଙ୍କୁ ଯିବା ଆସିବା, ଗମନାଗମନ ବହୁତ ଅସୁବିଧା ହଉଛି, ବହୁତ ଅସୁବିଧା ହଉଛି। ଆମେ ଚେତାବନୀ ମଧ୍ୟ ଦଉଛୁ, ଯଦି ବ୍ରିଜ କାମ ବହୁତ ଜଲ୍ଦି ସମ୍ପୂର୍ଣ୍ଣ ନ ହୁଏ, ତାହେଲେ ସମସ୍ତେ ନିଶ୍ଚିତ ରୂପେ ରାଜରାସ୍ତାରେ ଠିଆ ହେବେ। ଏହି ରାସ୍ତାରେ ଭୁବନେଶ୍ୱରରୁ ପ୍ରତିଦିନ ପଶ୍ଚିମ ଓଡ଼ିଶାକୁ ଶହ ଶହ ଗାଡ଼ି ମୋଟର ଯାଆସ କରୁଛି। ସେହିପରି ଏହା ଉପରେ ବାଘମାରୀ, ଭାପୁର, କଣ୍ଟିଲ ଅଞ୍ଚଳର ବହୁ ଗାଁର ଲୋକ ନିର୍ଭରଶୀଳ। ଏପଟେ କାଳିଗିରି ବ୍ରିଜ ପୂର୍ତ୍ତ ବିଭାଗର ଅଧିକାରୀ ବିଳମ୍ବକୁ ସ୍ୱୀକାର କରିଥିବା ବେଳେ ଏହି ବର୍ଷ ସୁଦ୍ଧା କାମ ସରିବ ବୋଲି କହିଛନ୍ତି। ସେଟା ଆପଣଙ୍କର ଟିକେ ଲେଟ୍ ହେଇଛି, କାହିଁକି ନା ଆପଣଙ୍କର ଯୋଉ ସେମ୍ ଆଲାଇନମେଣ୍ଟ ଉପରେ ହେଲା, ଯୋଉଠି ବ୍ରିଜ ଥିଲା ସେଇ ବ୍ରିଜ ଉପରେ ହିଁ ହେଲା। ଆଉ ତାର ଡିଜାଇନ ପ୍ଲାନ ପାଇବାରେ ଟିକେ ଡେରି ହେଲା। ଯାହା ହେଇଛି ବି ଆପଣ ଏବେ କାମ ବହୁତ ଜୋରସୋରରେ ଚାଲିଛି। ଆପଣ ହାର୍ଡଲି ଡିସେମ୍ବର ଭିତରେ କମ୍ପ୍ଲିଟ ହେଇଯିବ। ତେବେ ବ୍ରିଜ ନିର୍ମାଣ ଶୀଘ୍ର ନ ସାରିଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଲୋକ ଚେତାଇ ଦେଇଛନ୍ତି। ଖଣ୍ଡପଡ଼ାରୁ ରାକେଶ ଚନ୍ଦ୍ର ପାଢ଼ୀ ଓ ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।